ସେ ବୁଢ଼ା ଦାଣ୍ଡରେ ଏତେ ବଡ଼ ଯାତ୍ରା କରିକିରି ପୋଲିସ ପ୍ରଶାସନ ଡାକିକିରି ମୋ ଝିଅକୁ ଚିକାଉଟରେ କରି ତା ଝିଅ ମାଡ଼ ମାରିକିରି ସବୁ କରିଦେଇଥିଲା। ମୁଁ ନଥିଲା ଟାଇମ୍ରେ ଦେଖେଇ ହେଉଛନ୍ତି, ବଡ଼ ବଡ଼ିଆ ଦେଖେଇ ହେଉଛନ୍ତି। ଏଇଟା ଆମେ ଶୁଣିବାରୁ ନାହିଁ କି ମୋ ଝିଅ ହେଲେ ମୋ ଜଟିନା ଝିଅ ଶୁଣିବାର ନାହିଁ। ତାକୁ ଯାହା ନ୍ୟାୟ ମିଳିବ ତା ସ୍ୱାମୀକି ଆଗ ଆଣିକି ଦିଅ, ତାପରେ ତ ଅଛି ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ ଉପରେ ଅଛି। ନ୍ୟାୟ ନିଶ୍ଚୟ ମିଳିବ ବୋଲି ଆମର ଆଶା ଅଛି। ଲୟର ମଧ୍ୟ ଅଛନ୍ତି, ଆହୁରି ଆମର ଭଞ୍ଜନର ଲୟର ଅଛନ୍ତି, ଦୁଇଟା ଲୟର ଅଛନ୍ତି। ମୋ ଝିଅର କ'ଣ ଅସୁବିଧା ହେବ? ଇଆଡ଼େ ହାଇକୋର୍ଟ ଓକିଲ ହେଲେ ମଧ୍ୟ ଅଛନ୍ତି, ରଗଡ଼ ସାରେ ବିଜୟ ରଗଡ଼, ଡରିବାର ନାହିଁ। ଯାହା ହେବ ଠିକ୍ ନ୍ୟାୟ ମିଳିବ, ମୁଁ ଛାଡ଼ିବି ନାହିଁ। ମୋ ଝିଅର ଯାହା ହେବ ସୁବିଧା ଅସୁବିଧା ମୁଁ ଦେଖିବି। ସମାଧାନ ପାଇଁ ତ ସେ ବୁଢ଼ା ଦାଣ୍ଡରେ ଏତେ ବଡ଼ ଯାତ୍ରା କରିକିରି ପୋଲିସ ପ୍ରଶାସନ ଡାକିକିରି ମୋ ଝିଅକୁ ଚିକାଉଟରେ କରି ତା ଝିଅ ମାଡ଼ ମାରିକିରି ସବୁ କରିଦେଇଥିଲା। ମୁଁ ନଥିଲା ଟାଇମ୍ରେ, ଆଉ ମୁଁ ଯେତେବେଳେ ଏବେ ଆସିଛି ଏବେ ଦେଖିକିରି ଗଲୁ, ଗାଁ ଲୋକ ହେଲେ ମଧ୍ୟ ରଖିଲେ, ସମସ୍ତେ ଜାଣିଲେ ଶୁଣିଲେ, ପୋଲିସ ପ୍ରଶାସନ ସାମ୍ନାରେ ତା ଦୋକାନ ଘରେ ତାକୁ ରଖିକି ଯାଇଛନ୍ତି। ସେ ଦୋକାନ ଘରୁ ଯିବନି, ତାର ସ୍ୱାମୀ ନ ଆସିଲା ପରେ ସେ ଦୋକାନ ଘରୁ ଘୁଞ୍ଚିବ ନାହିଁ। ଯାହା ହେବ ମୁଁ ତ ଦେଉଛି, ସେ ଖାଇ ପିଇକି ରହିଛି। ଏ ଯେଉଁ ବୁଢ଼ା ଟାଉଟୁରିଆ ସୁବାସ ସାହୁ କହୁଛି, ଲକ୍ଷେ ଟଙ୍କା ଦେଇକିରି ପୁଣି ହେରଫର କରିଦେବ, ଏଗୁଡ଼ା ଶସ୍ତା ପଡ଼ିଛି ଆଉ ଖେଳନା ଗୋଟେ ହି ଆଉ। ସେଥିପାଇଁ ଛାଡ଼ିବାର ନାହିଁ। ମୋ ଝିଅକୁ କେମିତି ତିନାକୁ ନ୍ୟାୟ ମିଳିବ ଭଗବାନଙ୍କ ପ୍ରାର୍ଥନା କରୁଛି। ତା ସ୍ୱାମୀ ଯେତେ ଶୀଘ୍ର ପଳି ଆସୁ, ସମାଧାନ ବାଟଟା ଛିଡ଼ିଯିବ। ଦେଖେଇ ହେଉଛନ୍ତି, ବଡ଼ ବଡ଼ିଆ ଦେଖେଇ ହେଉଛନ୍ତି। ଏଇଟା ଆମେ ଶୁଣିବାର ନାହିଁ କି ମୋ ଝିଅ ହେଲେ ମୋ ଜଟିନା ଝିଅ ଶୁଣିବାର ନାହିଁ। ତାକୁ ଯାହା ନ୍ୟାୟ ମିଳିବ ତା ସ୍ୱାମୀକି ଆଗ ଆଣିକି ଦିଅ, ତାପରେ ତ ଅଛି ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ ଉପରେ ଅଛି। ନ୍ୟାୟ ନିଶ୍ଚୟ ମିଳିବ ବୋଲି ଆମର ଆଶା ଅଛି। ଲୟର ମଧ୍ୟ ଅଛନ୍ତି, ଆହୁରି ଆମର ଭଞ୍ଜନର ଲୟର ଅଛନ୍ତି, ଦୁଇଟା ଲୟର ଅଛନ୍ତି। ମୋ ଝିଅର କ'ଣ ଅସୁବିଧା ହେବ? ଇଆଡ଼େ ହାଇକୋର୍ଟ ଓକିଲ ହେଲେ ମଧ୍ୟ ଅଛନ୍ତି, ରଗଡ଼ ସାରେ ବିଜୟ ରଗଡ଼, ଡରିବାର ନାହିଁ। ଯାହା ହେବ ଠିକ୍ ନ୍ୟାୟ ମିଳିବ, ମୁଁ ଛାଡ଼ିବି ନାହିଁ। ମୋ ଝିଅର ଯାହା ହେବ ସୁବିଧା ଅସୁବିଧା ମୁଁ ଦେଖିବି। ସମାଧାନ ପାଇଁ ତ ସେ ବୁଢ଼ା ଦାଣ୍ଡରେ ଏତେ ବଡ଼ ଯାତ୍ରା କରିକିରି ପୋଲିସ ପ୍ରଶାସନ ଡାକିକିରି ମୋ ଝିଅକୁ ଚିକାଉଟରେ କରି ତା ଝିଅ ମାଡ଼ ମାରିକିରି ସବୁ କରିଦେଇଥିଲା। ମୁଁ ନଥିଲା ଟାଇମ୍ରେ, ଆଉ ମୁଁ ଯେତେବେଳେ ଏବେ ଆସିଛି ଏବେ ଦେଖିକିରି ଗଲୁ, ଗାଁ ଲୋକ ହେଲେ ମଧ୍ୟ ରଖିଲେ, ସମସ୍ତେ ଜାଣିଲେ ଶୁଣିଲେ, ପୋଲିସ ପ୍ରଶାସନ ସାମ୍ନାରେ ତା ଦୋକାନ ଘରେ ତାକୁ ରଖିକି ଯାଇଛନ୍ତି। ସେ ଦୋକାନ ଘରୁ ଯିବନି, ତାର ସ୍ୱାମୀ ନ ଆସିଲା ପରେ ସେ ଦୋକାନ ଘରୁ ଘୁଞ୍ଚିବ ନାହିଁ। ଯାହା ହେବ ମୁଁ ତ ଦେଉଛି, ସେ ଖାଇ ପିଇକି ରହିଛି। ଏ ଯେଉଁ ବୁଢ଼ା ଟାଉଟୁରିଆ ସୁବାସ ସାହୁ କହୁଛି, ଲକ୍ଷେ ଟଙ୍କା ଦେଇକିରି ପୁଣି ହେରଫର କରିଦେବ, ଏଗୁଡ଼ା ଶସ୍ତା ପଡ଼ିଛି ଆଉ ଖେଳନା ଗୋଟେ ହି ଆଉ। ସେଥିପାଇଁ ଛାଡ଼ିବାର ନାହିଁ। ମୋ ଝିଅକୁ କେମିତି ତିନାକୁ ନ୍ୟାୟ ମିଳିବ ଭଗବାନଙ୍କ ପ୍ରାର୍ଥନା କରୁଛି। ତା ସ୍ୱାମୀ ଯେତେ ଶୀଘ୍ର ପଳି ଆସୁ, ସମାଧାନ ବାଟଟା ଛିଡ଼ିଯିବ।